ପିଲାମାନେ ଆଜି ଆମେ 80ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ଅଙ୍କ ଓ ଅକ୍ଷରରେ ଶିଖିବା। 80 ଆଠରେ ଶୂନ 80, 81 ଆଠରେ ଏକ 81, 82 ଆଠରେ ଦୁଇ 82, 83 ଆଠରେ ତିନି 83, 84 ଆଠରେ ଚାରି 84, 85 ଆଠରେ ପାଞ୍ଚ 85, 86 ଆଠରେ ଛଅ 86, 87 ଆଠରେ ସାତ 87, 88 ଆଠରେ ଆଠ 88, 99 ଆଠରେ ନଅ 99, 90 ନଅରେ ଶୂନ 90, 91 ନଅରେ ଏକ 91, 92 ନଅରେ ଦୁଇ 92, 93 ନଅରେ ତିନି 93, 94 ନଅରେ ଚାରି 94, 95 ନଅରେ ପାଞ୍ଚ 95, 96 ନଅରେ ଛଅ 96, 97 ନଅରେ ସାତ 97, 98 ନଅରେ ଆଠ 98, 99 ନଅରେ ନଅ 99, 110 ରେ ଶୂନ 100,